ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରାତିରେ ନିଦ ହେଉନାହିଁ, ତେବେ ମନେ ରଖନ୍ତୁ, ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କୁ ରାତିରେ ନିଦ ଭଲ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ତେବେ ହିଡ଼ିମିଚା ଶାଗକୁ 2 ମାସ ଲଗାତାର ଖାଆନ୍ତୁ। ଦେଖିବେ, ଆପଣଙ୍କ ଚୁଟି ପାଚିବା ବନ୍ଦ ହେବା ସହ ଚୁଟିର ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶ୍ୱାସ ବଢ଼ିଯାଇଥାଏ, ତେବେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ସହିତ ମିଶାଇ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ଶ୍ୱାସ ରୋଗରୁ ଆରାମ ମିଳିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଘରର କବାଟକୁ ଗୋଡ଼ ମାରି ଖୋଲନ୍ତୁ ନାହିଁ କିମ୍ବା ଗୋଡ଼ ମାରି ବନ୍ଦ କରନ୍ତୁ ନାହିଁ। ନଚେତ୍ ଏହାଦ୍ୱାରା ଆପଣଙ୍କ ଘରର ସଦସ୍ୟଙ୍କ ମାନସିକ ସ୍ଥିତି ବିଗିଡ଼ିଥାଏ। ଏଣୁ ଏହାକୁ କେବେ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ସ୍ତ୍ରୀ ଲୋକମାନେ କେବେ ବି ଘରର ଦୁଆର ମୁହଁକୁ ଲାଗିକରି ଖାଆନ୍ତୁ ନାହିଁ। ନଚେତ୍ ଆପଣଙ୍କ ଘରେ ଦରିଦ୍ରତା ବୃଦ୍ଧି ହେବା ସହ ଆପଣଙ୍କ ଘର ପାଇଁ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ଝାଡ଼ୁକୁ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ହିଁ ରଖନ୍ତୁ ଓ ଏହାକୁ ସବୁବେଳେ ଲୁଚାଇ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନ ସମ୍ପଦ ବୃଦ୍ଧି ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ଠାକୁର ଘରେ କେବେ ବି କାଳୀ, ଶନି କିମ୍ବା ଭୈରବ ଓ ନଟରାଜ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ରୁଟି କରିସାରିବା ପରେ କେବେ ବି ରୁଟିକୁ ଗଣନ୍ତୁ ନାହିଁ ଏବଂ ଯଦି ହଟକେସ୍ରେ ରୁଟି ରଖୁଛନ୍ତି, ତେବେ କେବେ ବି ହଟକେସ୍କୁ ଖାଲି ରଖନ୍ତୁ ନାହିଁ। ନଚେତ୍ ଆପଣଙ୍କ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭଗବାନ ଶିବଙ୍କୁ ପୂଜା କରିବା ସମୟରେ କେବେ ବି ଶଙ୍ଖ ବଜାନ୍ତୁ ନାହିଁ। ନଚେତ୍ ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଫ୍ରେଣ୍ଡସ୍, ସର୍ବଦା ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା ବେଳେ ତମ୍ବାର ପାତ୍ର ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ବିବାହିତା ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦୀକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନଚେତ୍ ଆପଣଙ୍କ ପ୍ରତି ଆପଣଙ୍କ ସ୍ୱାମୀଙ୍କର ଆକର୍ଷଣ କମି ଯାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଶିବଙ୍କ ପୂଜାରେ କେବେ ବି ଖସା ଲଡ଼ୁ ଓ ତୁଳସୀକୁ ବ୍ୟବହାର କରନ୍ତୁ ନାହିଁ। ନଚେତ୍ ଏହା ପୂଜାର ଓଲଟା ଫଳ ଆପଣଙ୍କୁ ଦେଇଥାଏ। ଫ୍ରେଣ୍ଡସ୍, ରାତିରେ ପଇଡ଼ ଏବଂ କଇଁଥ କେବେ ବି ଖାଆନ୍ତୁ ନାହିଁ। ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଏହା ମଧ୍ୟ ମନେ ରଖନ୍ତୁ କି ରାତ୍ରି ସମୟରେ କେବେ ବି ଅଶ୍ୱତ୍ଥ ବୃକ୍ଷ ମୂଳରେ ଠିଆ ହୁଅନ୍ତୁ ନାହିଁ। ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ଗାଧେଇଲା ବେଳେ ପୂର୍ବ ଦିଗକୁ ମୁହଁ କରି ହିଁ ଗାଧାନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହା ମଙ୍ଗଳ ହେବ ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ସ୍ୱର୍ଣ୍ଣ, ଭୂମି ଓ କନ୍ୟା ଦାନ କଲେ ଆପଣଙ୍କର ପୁରାତନ ବ୍ୟାଧି ଦୂର ହୋଇଥାଏ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କଣ୍ଠସ୍ୱର କର୍କଶ ଥାଏ, ତେବେ ଏହାକୁ ମଧୁର କରିବା ପାଇଁ ହେଲେ କଅଁଳିଆ ମୂଳା ନିୟମିତ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ କଣ୍ଠ ସୁମଧୁର ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଧାତୁ ନଷ୍ଟ ହେଉଛି କି? ଯଦି ଆପଣଙ୍କର ଧାତୁ ନଷ୍ଟ ହେଉଥାଏ, ତେବେ କଞ୍ଚା ବୁଟକୁ ପାଣିରେ ବତୁରାଇ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ, ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହ ଧାତୁ ନଷ୍ଟ ହେଉଥିବା ରୋଗ ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ, ତେବେ ମନେ ରଖନ୍ତୁ, ଅର୍ଦ୍ଧନାରୀଶ୍ୱର ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଯଦି ଆପଣ ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରମ ପାଠ କରନ୍ତି, ତେବେ ଆପଣଙ୍କର ସନ୍ତାନ ପ୍ରାପ୍ତି କାମନା ମଧ୍ୟ ପୂରଣ ହୋଇଥାଏ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଫ୍ରେଣ୍ଡସ୍, ଝାଡ଼ୁ କରିବା ସମୟରେ ଝାଡ଼ୁ ଯଦି କାହା ଦେହରେ ବାଜି ଯାଉଛି, ତେବେ ଆପଣ ଝାଡ଼ୁକୁ କେବେ ଛିଣ୍ଡାନ୍ତୁ ନାହିଁ। ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଓ ଆପଣଙ୍କ ଉପରେ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ଫ୍ରେଣ୍ଡସ୍, ପୁଷ୍ୟା ନକ୍ଷତ୍ରରେ ଦାନ, ଜପ ଓ ଧ୍ୟାନ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ ଓ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ନିୟମିତ ଅଁଳା ଖାଇଲେ ଆପଣଙ୍କର ଆୟୁଷ ବଢ଼ିଥାଏ ଏବଂ ଅଁଳା ରସକୁ ଯଦି ଆପଣ ଦେହରେ ଲଗାନ୍ତି, ତେବେ ଆପଣଙ୍କର ବହୁ ରୋଗ ଭଲ ହେବା ସହିତ ଆପଣଙ୍କର ଦାରିଦ୍ର୍ୟ ଦୋଷ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ତେବେ ମନେ ରଖନ୍ତୁ, କାଖରେ ଏକ ତକିଆକୁ ଜାକି ଦିଅନ୍ତୁ ଓ 5 ମିନିଟ୍ ଶୋଇ ପଡ଼ନ୍ତୁ। ଦେଖିବେ ଆପଣଙ୍କର ମୁଣ୍ଡବିନ୍ଧା ଯଥାଶୀଘ୍ର ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଶୋଇବା ଘରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ଡଷ୍ଟବିନ୍ ମଧ୍ୟ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ସ୍ତ୍ରୀମାନେ ସ୍ୱାମୀଙ୍କର ନାମ ଧରି ଡାକିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିଯାଇଥାଏ। ଏଣୁ ଏହାକୁ ସର୍ବଦା ମନେ ରଖନ୍ତୁ। ଫ୍ରେଣ୍ଡସ୍, ତମ୍ବାରେ ନିର୍ମିତ ସୂର୍ଯ୍ୟଙ୍କ ମୂର୍ତ୍ତି ଘରେ ଆଣି ରଖିଲେ ଘରର ଅଶାନ୍ତି ଦୂର ହୋଇଥାଏ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏକ ଆଖିଆ ନଡ଼ିଆ ମିଳୁଛି, ତେବେ ମନେ ରଖନ୍ତୁ, ଏହି ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ। ଦେଖିବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଫ୍ରେଣ୍ଡସ୍, ଯଦି ଆପଣ ଛେଳି କଲିଜା ପୋଡ଼ିକି ଖାଉଛନ୍ତି, ତେବେ ଆପଣଙ୍କୁ ଜୀବନରେ କେବେ ବି ଅନ୍ଧାରକଣା ରୋଗ ହେବନି। ଯଦି ଆପଣଙ୍କୁ ଅନ୍ଧାରକଣା ରୋଗ ଥାଏ, ତେବେ ଏହା ଦୂର ହେବ। ଫ୍ରେଣ୍ଡସ୍, ଛୋଟ ପିଲାଙ୍କର କୃମିକୁ ଭଲ କରିବା ପାଇଁ ନଡ଼ିଆ କତାକୁ ସିଝାଇ ତା ପାଣି ପିଆନ୍ତୁ। ଦେଖିବେ ସେମାନଙ୍କ କୃମି ଭଲ ହୋଇଯିବ। ଫ୍ରେଣ୍ଡସ୍, କେବେ ବି ପୁରୁଷ ଲୋକମାନେ ଆଖି ପତା ଉପର ଚୁଟି କାଟନ୍ତୁ ନାହିଁ, ନଚେତ୍ ଆପଣଙ୍କ ଧନର ଆୟ କମିଯାଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଯଦି ଏହାକୁ ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଧନ୍ୟବାଦ।